ମାଛ ମୁଣ୍ଡ ମୁଗ ମୁଢ଼ି ଘାଣ୍ଟ ଏମିତି ବନାନ୍ତୁ। ଚାଲନ୍ତୁ ଆମେ ଏହାର ପ୍ରଣାଳୀ କରିବା। ପ୍ରଥମେ ଭଜା ମୁଗକୁ ଭଲସେ ଧୋଇ ତାକୁ ଏମିତି 15-20 ଭେଦେଇ ଦେବେ ଏବଂ ମାଛ ମୁଣ୍ଡକୁ ଏମିତି ଭଲସେ ତେଲକୁ ଗରମ କରି ଭାଜିବେ। ତାର ମାଛ ମୁଣ୍ଡଟି ଭଲସେ ଲାଲ କରି ଭାଜିବେ, ଯେତେ ହାର୍ଡ଼ କରି ଭାଜିବେ ମାଛର ସ୍ୱାଦ, ମାଛ ମୁଣ୍ଡର ସ୍ୱାଦ ମୁଢ଼ି ଘାଣ୍ଟରେ ମୁଗ ସହିତ ଭଲ ଲାଗିବ। ଦେଖନ୍ତୁ ମୁଁ ମାଛକୁ ଏପଟ ସେପଟ ତାର ମାଛର ତଳ ସାଇଡ଼ରେ ଭଲସେ ଏମିତି ଫ୍ରାଏ କରିବେ। ମାଛଟି ଯେତେ ଭାଜିବ ତାର ମୋର ମୁଢ଼ି ଘାଣ୍ଟ ମୁଗରେ ତାର ଫ୍ଲେଭର ଭଲ ଲାଗିବ। ମୋର ମାଛର ଭଜା ପୁରା ସରିଯାଇଛି ଏବଂ ତେଲକୁ ଆଉ ଥରେ ଗରମ କଲି କଢ଼ାରେ ମୁଢ଼ି ଘାଣ୍ଟର ତାର ମସଲା ପ୍ରୋସେସ୍ କରିବା ପାଇଁ। ସେଥିରେ ମୁଁ କିଛି ଶୁଖିଲା ମସଲା ଆଡ଼୍ କରିବି। ଦେଖନ୍ତୁ ଗୋଟେ ଛୋଟ ସ୍ପୁନ୍ ଜିରା ଏଥିରେ ମୁଁ ଟିକେ ଫ୍ରାଏ କଲି। ଜିରା ସହିତ ଜିରା ଟିକେ ଫ୍ରାଏ ହେଲା ପରେ ସେଥିରେ 2ଟି ଛୋଟ ଇଲାଇଚି, ଆମର ଯେଉଁଟା ଶୁଖିଲା ମସଲା ଆସେ, ଗୋଟେ ଛୋଟ ଡାଲଚିନି ଆଉ ଗୋଟେ ତେଜପତ୍ର, ଏକୁ ସବୁ ଭଲସେ 10-20 ସେକେଣ୍ଡକୁ ଭଲସେ ଟିକେ ଫ୍ରାଏ କରି ନେବ। ୟାର ଫ୍ଲେଭର ଆପଣ ଏଇ ଯେଉଁ ମୁଢ଼ି ଘାଣ୍ଟରେ ଫ୍ଲେଭରଟି ଭଲ ଆସିବ। ତ ଦେଖନ୍ତୁ ମୁଁ ଭଲସେ ଫ୍ରାଏ କରିନେଲି। ଟିକେ ଫ୍ରାଏ କଲେ ଆମର ମୁଢ଼ି ଘାଣ୍ଟ ସ୍ୱାଦଟା ଭଲ ବଢ଼ିଯିବ। ଏବଂ ସାଇଡ଼ରେ ଗୋଟେ ଛୋଟ ମିଡ଼ିୟମ୍ ପିଆଜକୁ ଚପ୍ କରି ରଖିଛି। ଏମିତି ଗୋଟେ ଛୋଟ ପିଆଜ ଚପ୍ କରିବେ ଏବଂ ପିଆଜକୁ ମିଶାଇବେ। ପିଆଜକୁ ଭଲସେ ଏମିତି ଫ୍ରାଏ କରିନେବେ। ପିଆଜ ଯେପର୍ଯ୍ୟନ୍ତ ତାର ବ୍ରାଉନ୍ ଅଂଶ ନ ଆସିଛି ସେ ପର୍ଯ୍ୟନ୍ତ ଫ୍ରାଏ କରିବେ ଭଲସେ। ଟିକେ ପିଆଜଟି ଭଲସେ ଭାଜି ହେଲା ପରେ ସେଥିରେ ମୁଁ କ'ଣ ଅଦା ଆଉ ରସୁଣର କ୍ରସ୍ କରିଥିବା କୁଟି ରଖିଥିବା ସେଥିରେ ମିଶାଇ ଦେଲି। ଏହିସବୁ ଅଦା ରସୁଣ ଟିକେ ଭଲସେ ତାକୁ ଏହି ପ୍ରୋସେସ୍ରେ ଅତି ସହଜରେ ଭୋଜି ପରି ମୁଢ଼ି ଘାଣ୍ଟ, ମାଛ ମୁଢ଼ି ଘାଣ୍ଟ ଏମିତି ବନେଇ ପାରିବେ। ଏହି ପ୍ରଣାଳୀ କରିବେ। ଦେଖନ୍ତୁ ଅଦା ମୋର ଟିକେ କଷି ଆସିଲା ପରେ ସେଥିରେ ମୁଁ କାଟି ରଖିଥିବା ଧନିଆ ପତ୍ର ଡେଣ୍ଠ ଏଇଠି ଟିକେ ପକାଇଲି। ଧନିଆ ପତ୍ର ଡେଣ୍ଠ ଆପଣ ଯେକୌଣସି ତରକାରୀରେ ତାର ଫ୍ଲେଭରଟା ଭଲ ଆସିବ। ଏବଂ ସେ ଦେଖନ୍ତୁ ଆଉ ଟିକେ ଭଲସେ ଡେଣ୍ଠ ଦେଲି। ଧନିଆ ପତ୍ରର ତା ପତ୍ରଟା ଯେତେ ଫ୍ଲେଭର ନ ଆସିବ ଡେଣ୍ଠଟା ସେତେ ଫ୍ଲେଭର ଆସିବ। ଟିକେ ଭଲକି ୟୁଜ୍ କରିବେ। ମୁଁ ଭଲସେ ମସଲାକୁ କଷି ନେଲି। ମସଲାଟି ଭଲସେ ଫ୍ରାଏ ହେଲା ପର୍ଯ୍ୟନ୍ତ ତାକୁ କଷିରେ ଟିକେ ଏପଟ ସେପଟ ମିଶାଇ ନେବେ। ଦେଖନ୍ତୁ ଗୋଳେଇ ନେଲି ଭଲସେ। ମୁଁ ଏଥିରେ କ'ଣ କରିବି, ଗୋଟେ ପାତ୍ରରେ କିଛି ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଆଉ ଏଥିରେ ଚିକେନ୍ ମସଲା ସବୁ ମିଶାଇ ଫ୍ଲେଭର ତିଆରି କରିବେ। এই ଫ୍ଲେଭରଟି ଆମ ମାଛର ଯେଉଁ ଘାଣ୍ଟ ଭୋଜି ପରି ମୁଢ଼ି ଘାଣ୍ଟ ସେଇଟା ଭଲ ଫ୍ଲେଭର ଆସିବ। ସେଥିପାଇଁ ଏଇଟା ଟିକେ କଲେ ଭଲ ଲାଗିବ। ତାକୁ ସବୁ ମିଶ୍ରଣକୁ ଟିକେ ଅଳ୍ପ ଗରମ ପାଣିରେ ତାକୁ ଭଲସେ ମିଶାଇ ଦେବେ। ଦେଖନ୍ତୁ ମୁଁ ଏମିତି ପ୍ରଣାଳୀରେ ସବୁ ଶୁଖିଲା ମସଲାକୁ ଏମିତି ମିଶାଇ ଦେବେ ଭଲସେ। ଦେଖନ୍ତୁ ଏମିତି ଗୋଳେଇ ନେବେ ଗୋଟେ ଚାମଚ ସାହାଯ୍ୟରେ, ଭଲସେ ମିଶିଯିବ। ୟାର ଫ୍ଲେଭର ଆପଣଙ୍କୁ ମୁଢ଼ି ଘାଣ୍ଟରେ ଏମିତି ପ୍ରୋସେସ୍ କଲେ ଟିକେ ଆପଣଙ୍କୁ ଖାଇବାକୁ ଭଲ ଲାଗିବ। ତ ଏମିତି ମିଶାଇ ନେଲା ପରେ ମୋର ଯେଉଁ ମସଲାଟି ପ୍ରୋସେସ୍ ଚାଲିଥିଲା ସେ ମସଲାରେ ତ ଏଇ ଆମର ଏଇ ଶୁଖିଲା ପାଉଡ଼ର ମିଶ୍ରଣକୁ ତ ଏଥିରେ ମିଶାଇ ଦେବି। ସେ ଦେଖନ୍ତୁ ମୋର ଅଦା ରସୁଣ ଯେଉଁ ପେଷ୍ଟଟି ତ ପ୍ରାୟ ହେଇ ଆସିଲାଣି। ତ ଏଇଥିରେ ମୁଁ ସେ ଯେଉଁ ମସଲାକୁ ମୁଁ ବନେଇଥିଲି ଫ୍ଲେଭରଟା ତ ଏଥିରେ ମିଶାଇଲା ପରେ ମସଲାଟି ଭଲସେ କଷିରେ ଭଲସେ କଷିଦେବ। କଷିଲେ କ'ଣ ନା ଆମର ଅଦା ରସୁଣ ଟେଷ୍ଟ ଆଉ ଏ ମିଶ୍ରଣ ସବୁ କିଛି ତ ୟାର ଫ୍ଲେଭର ଅଧିକ ବଢ଼ି ଆସିବ। ଦେଖନ୍ତୁ ଏହି ସମୟରେ ମୋର ମସଲା ଠିକ୍ ଆସିଲା ପରେ ଏଥିରେ ଦେଖନ୍ତୁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରି ରଖିଥିଲି। ଏହି ସମୟରେ ଟମାଟୋ ଆପଣ ମିଶାଇବେ। ଟମାଟୋ ଟିକେ ଭଲସେ ମସଲା ସହିତ ଗୋଳେଇ ନେବେ। ତ ଟମାଟୋ ଟିକେ ହେଇ ଆସିଲେ ତ ସେଥିରେ 2 ଚାମଚ ଚପ୍ ଟମାଟୋକୁ ମସଲାରେ ତ ଟିକେ ଭଲସେ ତାକୁ କଷି ନେବେ। ଟମାଟୋ ଟିକେ କଞ୍ଚା ଅଂଶ ସେ ଟିକେ ମାନେ ମିଶିଯିବ ତ ବାସ୍ନା ଆସିବନି। ତ ସେଥିପାଇଁ ମୁଁ ଟମାଟୋକୁ ଟିକେ ସଫ୍ଟ କରିବା ପାଇଁ ଏଥିରେ 2 ସ୍ପୁନ୍ ଲୁଣ ମିଶାଇଲି। 2-3 ସ୍ପୁନ୍ ଲୁଣ ମିଶାଇବା ଦ୍ୱାରା କ'ଣ ଆମର ବାଲାନ୍ସ ରହିବ। ଆମର ଟମାଟୋ ଜଲ୍ଦି ସିଝିଯିବ, ଜଲ୍ଦି ସଫ୍ଟ ହେଇଯିବ ଏବଂ ମସଲାଟି ଜଲ୍ଦି ପ୍ରୋସେସ୍ରେ ହେଇଯିବ। ଏବଂ ସବୁ ଦେଖନ୍ତୁ ମସଲାଟି ମୋର କେତେ ସୁନ୍ଦର ହୋଇ ଆସିଲାଣି। ଏମିତି ମସଲା ଏଇ ପ୍ରୋସେସ୍ରେ ବନେଇବେ
तो मसलाटी भलसे ହେଇସାରିଲା ପରେ ମୁଁ ଯେଉଁ ଭେଦେଇକି ରଖିଥିଲି ଆମର ଭଜା ମୁଗକୁ तो ये मिसई देवी भजा मुग को तो भलसे ये सब मिसई ने मु अध घंटे प्राय भजा मुग को भिजेकी रखी तो मुग एमती भिजेकी तो यही मसला मिसई देले तो जो मुड़ी घाट स्वादटा भल आसो देखु मसला सहित मुग को भलसे एमती गोल नेली तो मसला प्राय शुखला शुखला जना लगुच तो से देखो जो कड़ा को भलसे होल्ड करी भलसे भाजिली देखु मुग टेस्ट करी मुग सॉफ्ट ना से कौन कला पानी देली पानी दे मसला टे भलसे करची एपट सेपट गोल देली मसला मोर भल होती प्रणाली कले आम मुड़ी घाटर फ्लेवर भल आसो तो एमती मुग को भलसे मसला सहित गोल नेली गोल नहीं एमती फुटवा को गरम देदेवे तो मुग उपर टे लुण व्यवहार कली तो जो मुगटा आम मिश्र मिसैले लुण दे ना लुण टे व्यवहार कली मोर मुगटी मसला सहित केते सुंदर मिसी जाइए तो एमती भलसे करची मुगटी भलसे मसला सहित मिसेबे फ्राई करेंगे तो मसलाटी भलसे एमती मिसी सारे मसलाटी मुगर फ्लेवर बहुत भल आसो देखु मोर सब मसला हो सारा मतलब ग्रेवी अनुसार आप गरम पानी रखिथे ठंडा पानी भी यूज करेंगे ठंडा पानी यूज कले कौन ना तो आप जो मुगटी तो एत फ्लेवर भल आसोनी टे कंचा मतलब नालुआ टाइप लगे से गरम पानी रे भल आसो फ्लेवर माछ को मुंड को भाजी रखी दिए माछ मुंड को एमती तो टे बड़ पीस कर भांगे बेसी छोट पीस करेंगे एमती माछ मुंड को सब भांगीदेली जिते माछ मुंड पकड़े तार फ्लेवर भल आसो ये समय देखो मुग को माछ सहित माछ मुग सब मिसईदेली मिसे यही समय मिसेले टेस्ट मुड़ी घाट भल आसो समस्त को मुग सब मसला सह तो एमती सब गोल ना भलसे देखो फ्लेवर अनुसार आपमती भल आसो आप ग्रेवी केते रखिए से अनुसार टे पानी दरकार बोले पर देवे एमती 5 मिनट मुड़ी घाट को गोड़े नेली देखो मोर यही समय मोर ग्रेवी भल से मेंटेन हो फ्लेवर पाई मो 2 चुटकी कस्तूरी मेथी पत्र मिसेली कस्तूरी मेथी पत्र भल स्वाद आसे ग्रेवी टी मोर बलिया होता तो से पानी टे देली कहीं गरम भात खायापी तो अति शुखलाटा भल नुहे पानी की अति शुखला खाया भल लगे तो से शेष मोर मुग मुड़ी घाट मुंड पड़ प्रस्तुत हो सारी शेष धनिया पत्र गार्निशिंग कली एमती बनाते मजा।